एहीभଳି मिठा कोरा आंबा आचार ପାଇଁ ଆପଣ କେଉଁଠୁ ବି କଞ୍ଚା ଆମ୍ବ ଆଣନ୍ତୁ, ମାର୍କେଟରୁ ହେଉ ବା କାହା ଗଛରୁ ତୋଳି। ତ ଏଇ ଆଚାରର ସର୍ଟସ୍ ମୁଁ ଅଲରେଡି ଚ୍ୟାନେଲରେ ଅପଲୋଡ କରିସାରିଛି। ଆଜି ତାର ଫୁଲ୍ ଭିଡ଼ିଓ ଆଣିଛି। ଆପଣ ଆଚାରକୁ ବର୍ଷ ସାରା କେମିତି ଷ୍ଟୋର କରି ରଖିପାରିବେ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଏହି ଭିଡ଼ିଓରେ ମୁଁ ସେୟାର କରିଛି। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଆଜିର ଏହି ଟେଷ୍ଟି ଖଟା ମିଠା ଆମ୍ବର ଆଚାର ପାଇଁ ମୁଁ ନେଇଛି ଏଠି ଫ୍ରେଶ୍ 3ଟି ଆମ୍ବ। ଆପଣ ଯେକୌଣସି ଆମ୍ବ ନେଇପାରିବେ ଆଉ ଆମ୍ବର ପରିମାଣକୁ କମ୍ ଅଧିକା ମଧ୍ୟ କରିପାରିବେ। ତ ଏଇଠି ଆପଣ ଏମିତି ଆମ୍ବ ନେବେ ଯେମିତି ଆମ୍ବ ଭିତରର ଟାକୁଆଟା ବନିଥିବ, ମାନେ କଷି ଆମ୍ବ ନେବେନି, ଟାକୁଆ ବନିଥିବା ଆମ୍ବରେ ଭଲ ଆଚାର ବନିବ। ଏଇଠି ଆମ୍ବକୁ ଆଚାର କରିବା ପୂର୍ବରୁ ମୁଁ ଆମ୍ବକୁ ଗୋଟା ଧୋଇ ନେଇଛି ଆଉ ଗୋଟେ ଶୁଖିଲା କପଡ଼ାରେ ପୋଛି ଦେଇଛି, ଯାହା ଫଳରେ କି ଆମ୍ବ ଉପରେ ଲାଗିଥିବା ପାଣି ଶୁଖିଯିବ। ତାପରେ ଆମ୍ବର ଚୋପାକୁ ମୁଁ ଗୋଟେ ପିଲର ସାହାଯ୍ୟରେ ଛଡେଇ ନେଇଛି। ପନିକିରେ ମଧ୍ୟ ଆପଣ ଛଡେଇ ପାରିବେ, ଯେମିତି ଆପଣଙ୍କୁ ସୁବିଧା ହେବ ସେଭଳି କରିବେ। ତ ଏଇଠି ଦେଖନ୍ତୁ ଆମ୍ବର ଉପରୁ ମୁଁ ସବୁ ଚୋପାକୁ ବାହାର କରି ନେଇଛି। ଏବେ ଆମେ ନେବା ଗୋଟେ ଗ୍ରେଟର। ଏଇଭଳି ଗ୍ରେଟର ତ ପ୍ରାୟ ସମସ୍ତଙ୍କ ଘରେ ଥିବ। ତ ଏଇ ଗ୍ରେଟରରେ ମୋଟା ହୋଲ ଯୋଉ ପଟେ ଥିବ ସେଇପଟେ ଆମ୍ବକୁ କୋରିବା। ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ବାସ୍ ସେମିତି କରିବେ। ଉପରୁ ତଳକୁ ପ୍ରେସ୍ କରି ଆମ୍ବକୁ ଗ୍ରେଟ୍ କରିବେ, ଯାହା ଦ୍ୱାରା କି ଆମ୍ବର କୋରାଟା ଏକଦମ ଲମ୍ବା ଆଉ ମୋଟା ହୋଇକି ଆସିବ। ଜଣା ପଡ଼ିବ ଯେ ଆମେ ଆମ୍ବରେ ଆଚାର ବନଉଛେ ବୋଲି। ଆଉ ଯଦି ସରୁ ହୋଲ ପଟେ ଆପଣ ମାନେ ଆମ୍ବକୁ କୋରିବେ ସେଇଟା ଏକଦମ ପତଳା ହୋଇକି କୋରି ହେବ, ଗୁଡ଼ ଆଉ ଚିନିରେ ପୁରା ମିଶିଯିବ। ତ ଏଇଠି ଦେଖନ୍ତୁ ଟାକୁଆକୁ ଅଲଗା କରି ସବୁ ଆମ୍ବକୁ ମୁଁ କୋରି ନେଇଛି। ଆଚାର ବନେଇବା ପାଇଁ ମୁଁ 700 ଗ୍ରାମର ଆମ୍ବ ନେଇଥିଲି। ଆମ୍ବ କୋରି ସାରିଲା ପରେ ଏଠି ଆମ୍ବ କୋରା ଆମର ପ୍ରାୟ ପାଖାପାଖି 500 ଗ୍ରାମ ହେବ। 200 ଗ୍ରାମର ଟାକୁଆ ଆଉ ଚୋପା ହୋଇକି ପଳେଇ ଯାଇଥିବ। ତ ଯେତିକି ଆମର ଆମ୍ବ କୋରା ହୋଇଥିବ ସେଇ ହିସାବରେ ଆମେ ଚିନି କିମ୍ବା ଗୁଡ଼ ୟୁଜ୍ କରିବା। ଯେହେତୁ 500 ଗ୍ରାମର ଆମ୍ବ କୋରା ଅଛି, 400 ଗ୍ରାମର ଚିନି ମୁଁ ଏଠି ନେବି। ଆପଣ ଚିନି ଜାଗାରେ ସେମ୍ କ୍ୱାଣ୍ଟିଟିର ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଆଉ ଗୋଟେ କଥା ଏଠି କହି ରଖିବି, ଆମ୍ବର କ୍ୱାଲିଟି ଅନୁସାରେ ଅର୍ଥାତ୍ ଆମ୍ବ କେତେ ଖଟା କିମ୍ବା ମିଠା ଅଛି ସେଇ ହିସାବରେ ଆପଣଙ୍କୁ ଚିନି କିମ୍ବା ଗୁଡ଼ କମ୍ ଅଧିକା ଲାଗିପାରେ। ତ ଆମ୍ବ କୋରାକୁ ମୁଁ ଏଇଠି ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର କରି ନେଇଛି, ଯାହା ଫଳରେ କି ସବୁ ଜିନିଷ ମିଶେଇବାକୁ ସୁବିଧା ହେବ। ଏବେ ଆମେ ଆମ୍ବ କୋରାରେ ଦେବା ଲୁଣ। ଏଇଠି ମୁଁ ଗୋଟେ ଚାମଚ ଲୁଣ ଦେଇଛି ଆଉ ତା ସହିତ ଗୋଟେ ଛୋଟ ଚାମଚ କଳା ଲୁଣ ଦେଇଛି ଟିକେ ଚଟପଟା ଟେଷ୍ଟ ପାଇଁ। ଆଉ ଗୋଟେ ଛୋଟ ଚାମଚ ଦେଇଛି ହଳଦୀ ଗୁଣ୍ଡ। ତ ଏସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ଚିନି ଆମ୍ବ ସହିତ ମିଶିବା ପାଇଁ ମୁଁ ଚିନିକୁ ଟିକେ ଗ୍ରାଇଣ୍ଡ କରି ନେଇଛି। ଆପଣ ଚାହିଁଲେ ଚିନିକୁ ଗ୍ରାଇଣ୍ଡ ନ କରି ମଧ୍ୟ ଆଡ୍ କରିପାରିବେ। ଆମ୍ବକୁ ଭଲସେ ଗୋଳେଇ ସାରିବା ପରେ ଗ୍ରାଇଣ୍ଡ କରି ରଖିଥିବା ଚିନିକୁ ଦେଇଦେବା। ତ ଏଇଠି ମୁଁ 300 ଗ୍ରାମର ଚିନିକୁ ଗ୍ରାଇଣ୍ଡ କରି ଦେଇଛି ଆଉ 100 ଗ୍ରାମ ଚିନିକୁ ଗ୍ରାଇଣ୍ଡ କରି ମୁଁ ପରେ ଆଡ୍ କରିବି। ଆପଣ ଚାହିଁଲେ ଏଠି ଏକାଥରେ ସବୁ ଚିନିକୁ ଆଡ୍ କରିପାରିବେ। ତ ଏଇଠି ଦେଖନ୍ତୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ କଣ କରିବା ନା ଆକୁ କଭର କରି ଅଧଘଣ୍ଟା ପାଇଁ ସାଇଡରେ ରଖିବା, ଯାହା ଦ୍ୱାରା କି ଚିନି ଆମ୍ବ ସହିତ ଭଲ ଭାବରେ ମେଲ୍ଟ ହୋଇଯିବ। ଆଉ ସେ ଭିତରେ ଆମେ ଆମ୍ବର ମସଲାକୁ ଚାଲନ୍ତୁ ପ୍ରିପେୟାର କରିବା। ତ ଏଇଠି ମୁଁ ଗୋଟେ କଡ଼େଇରେ ନେଇଛି ଗୋଟେ ଛୋଟ ଚାମଚ ପାନମଧୁରୀ, ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା ଆଉ କେତେ ରାଗ ଖାଇବେ ସେଇ ହିସାବରେ ଶୁଖିଲା ଲଙ୍କା ଦେବେ। ଖଟାରେ ଭଲ ଫ୍ଲେଭର ପାଇଁ ମୁଁ ଏଠି 3-4ଟି ଗୁଜୁରାତି ନେଇଛି। ଅଧା ଛୋଟ ଚାମଚ ଦେଇଦେବା ମେଥି ଦାନା। ମେଥି କମ୍ ପକାଇବେ, ବେଶୀ ପକାଇଲେ ପିତା ଲାଗିବ। ଆଉ ହାଫ୍ ଚାମଚ ଦେଇଦେବା ଗୋଲମରିଚ। ଏବେ ଆମେ ଏସବୁକୁ ଡ୍ରାଏ ରୋଷ୍ଟ କରିନେବା। ତ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ ରଖି ୟାକୁ ଆମେ 1 ମିନିଟ୍ ପାଇଁ ଭାଜିବା। ବେଶୀ ଭାଜିବେନି, ନହେଲେ ଟେଷ୍ଟ ଭଲ ଆସିବନି। ଟିକେ ବାସ୍ନା ଆସିଲେ ବା ହାଲକା କଲର ଚେଞ୍ଜ ହେଲେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରି ବାହାର କରିନେବା ଆଉ ଥଣ୍ଡା ହେବାକୁ ଦେବା। ଆଉ ଥଣ୍ଡା ହେଲା ପରେ ଗୋଟେ ମିକ୍ସିଂ ଜାରରେ ଦେଇ ଦରଖଣ୍ଡ କରି ଗ୍ରାଇଣ୍ଡ କରି ଆଣିବା। ଏଇଠି ଗ୍ୟାସ୍ ଫ୍ଲେମ୍ ଅନ୍ କରି ମୁଁ ବସେଇଛି ଗୋଟେ କଡ଼େଇ। ଆଉ କଡ଼େଇ ହିଟ୍ ହେଲା ପରେ ସେଥିରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଇଛି। ଆଉ ତେଲ ଗରମ ହେଲା ପରେ ଦେବା ଗୋଟେ ବଡ଼ ଚାମଚ ପାନମଧୁରୀ, ତାପରେ ଦେବା ଭୃଷଙ୍ଗ ପତ୍ର, ତାପରେ ଦେବା ଅଧା ଛୋଟ ଚାମଚ ହେଙ୍ଗୁ। ହେଙ୍ଗୁ ଦେବା ଦ୍ୱାରା ଆଚାରରେ ଭଲ ଫ୍ଲେଭର ଆସିଥାଏ। ଆଉ ତା ସହିତ ଦେବା 4-5ଟି ଶୁଖିଲା ଲଙ୍କା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି କିଛି ସମୟ ପର୍ଯ୍ୟନ୍ତ ଭାଜିବା। ଆଉ ତା ସହିତ ଦେଇଦେବା ଚିନି ଗୋଳା ଆମ୍ବ କୋରାକୁ। ଧ୍ୟାନ ଦେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଆଉ ଆଚାରରେ ଭଲ କଲର ପାଇଁ ମୁଁ ଦେଇଛି ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର। ତ ସବୁକୁ ଭଲ ଭାବେ କଣ୍ଟିନ୍ୟୁଅସଲି ମିକ୍ସ କରି କୁକ୍ କରିବା। ଯଦି ଆପଣ ଫାଷ୍ଟରୁ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ତାହେଲେ ଶୀଘ୍ର ଚିନି ଥିକ୍ ହୋଇଯିବ ଆଉ ଆମ୍ବ ଭଲସେ ସିଝିବନି। ତ ଏଇଠି ମୁଁ 100 ଗ୍ରାମର ଚିନି ଗୁଣ୍ଡକୁ ଆଡ୍ କରି ଭଲସେ ମିକ୍ସ କରି ନେଇଛି। ତ ଏବେ ଦେଖନ୍ତୁ ଏଇଟା ଟିକେ ଥିକ୍ ହୋଇଗଲାଣି। এই ସମୟରେ ଆମେ ଦେଇଦେବା ଅଲଗା ସବୁ ଜିନିଷ। ଏଇଠି ମୁଁ କିଛି ଡ୍ରାଏ ନଟ୍ସ ଆଡ୍ କରିବି। ଏଇଟା ପୁରା ଅପସନାଲ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଏଇଠି ମୁଁ ନେଇଛି କିଛି କାଜୁ, ଗୋଟେ ଚାମଚ ମଗଜ। ତ ମଗଜକୁ ମୁଁ ଏଇଠି ଟିକେ ତାୱାରେ ଭାଜି ନେଇଛି। ଆଉ ତା ସହିତ ମୁଁ ନେଇଛି କିଛି କିସମିସ୍। ତ ଏସବୁକୁ
आमे एठी देबा आ ता सहित आमे आगुरु जे आचार मसला रेडी करथिले ताकू आमे एई समय रे ही देई देबा। एई आचारर शॉर्ट्स रे जने सब्सक्राइबर भाई मते कमेंट रे कहिथिले कि आचार रे काजू किशमिश पड़ेनी बोली, तो मु एठी कहि नउची लुणी आचार रे पड़ेनी, बट जदी आमे मिठा आचार करूचे सेथरे ड्राई नट्स पकेइले भल लागे। बाकी आपन ऊपर डिपेंड करे आपण पकेबे कि नहीं। सबु को भले से मिक्स करी एपट सेपट करी कुक करिवे नहले तळु लागि जाई पारे। तो एबे देखंतु आचारर कंसिस्टेंसी केते गाढ़ा हो जाईची आग अपेक्षा। तो एंड रे आचार को जदी आपण फ्रिज रे स्टोर करछंती ताहले विनेगार दरकार नहीं, बट जदी आचार को आपण बाहर रखिबे ताहले आचार रे विनेगार निश्चय ऐड करिवे। आउ गोटे कथा एठी ध्यान देबे, आचारर पाग को जमा भी गोटे तार दी तार करिवेनी। आउ जदी गोटे तार दी तार पाग करदेबे ताहले आचार बहलिया होई जिवो, ठंडा होला परे आहुरी बहलिया होई चॉकलेट भली होई जिवो। तो एठी देखंतु आचारर कंसिस्टेंसी एम्ति रहिबा दरकार। एबे एटा हेई गलानी, गैस फ्लेम को ऑफ करी आचार को ठंडा हेबा को देबा। तापरे आपण जेकोसी एयर टाइट कंटेनर को क्लीन करी भल से कॉटन रे पोछि नियंतु। तापरे सेथिरे आचार को भरी भल भाबरे कवर करी देबे। आचार काढिला बेले सुखला चामच रो व्यवहार करंतु। आउ जदि आपण आचार रे विनेगार ऐड करछंती तो एई प्रोसेस रे एयर टाइट कंटेनर रे आचार को रखी आपण बाहर वर्षे पर्यंत स्टोर करी रखि पारिबे। आचार जमा भी खराब हबनी। जेहेतु मु अल्प आचार बनैथिली तो विनेगार ऐड करि नथिली। तो एई आचार को आपण भात रुटी पूरी परोटा सहित लगे खाइबे, बहुत बढ़िया लागिबो। तो एही भली आचार बनांतु आ केमिति बनिला मो सहित शेयर करंतु। आशा करछि भिडियोटी भल लागिथिबो। भिडियोटी भल लागिले लाइक करदेबे। आज पई एतिकी रहुछि, पुणी आसीबे आउ एक नुआ रेसिपी नै। धन्यवाद।